ଦୂରଭାଷା ଯନ୍ତ୍ରର ଉଦ୍ଭାବକ କିଏ? ଉତ୍ତର ଗ୍ରାହାମ ବେଲ୍। ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ଯବକ୍ଷାରଜାନ। କଞ୍ଚା ଫଳ ପଚାଇବା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? ଉତ୍ତର ଏସିଟିଲିନ୍। ପଚା ମାଛ ପରି ଗନ୍ଧ କେଉଁ ଗ୍ୟାସ୍ର? ଉତ୍ତର ଫସ୍ଫିନ୍ ଗ୍ୟାସ୍। କେଉଁ ମାଧ୍ୟମରେ ଆମେ ସୂର୍ଯ୍ୟଙ୍କ ଠାରୁ ତାପଶକ୍ତି ପାଇଥାଉ? ଉତ୍ତର ବିକିରଣ। କ'ଣ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ? ଉତ୍ତର ଗନ୍ଧ କର୍ପୂର। ମୂତ୍ରରେ କେତେ ଭାଗ ଜଳ ଥାଏ? ଉତ୍ତର 95 ଭାଗ। ଆମ ଦେହ ମଧ୍ୟରେ ଥିବା ପାକଯନ୍ତ୍ରର ଲମ୍ବ କେତେ? ଉତ୍ତର 30 ଫୁଟ ଲମ୍ବ। ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ପ୍ରତି ମିନିଟରେ କେତେ ଥର ହୃଦୟ ସ୍ପନ୍ଦନ ହୁଏ? ଉତ୍ତର ପ୍ରାୟ 70ରୁ 80 ଥର ହୋଇଥାଏ। ସକ୍ରାଟିସ୍ଙ୍କୁ କେଉଁ ବିଷ ପିଆଇ ହତ୍ୟା କରାଯାଇଥିଲା? ଉତ୍ତର ହେମଲକ୍। ରେଡ଼ିୟମର ଆବିଷ୍କାରକ କିଏ? ଉତ୍ତର ମାଡାମ କ୍ୟୁରି। କେତୋଟି ପୃଥିବୀର ସମଷ୍ଟିରେ ଗୋଟିଏ ସୂର୍ଯ୍ୟ? ଉତ୍ତର 13 ଲକ୍ଷ ପୃଥିବୀ। ୟୁରାନିୟମ ଆବିଷ୍କାରକ କିଏ? ଉତ୍ତର ଟେଲିଚାଟ୍। ସେଫ୍ଟି ପିନ୍ର ଉଦ୍ଭାବକ କିଏ? ଉତ୍ତର ୱାଲ୍ଟର ହଣ୍ଟ। ମାଇକ୍ରୋସ୍କୋପର ଉଦ୍ଭାବକ କିଏ? ଉତ୍ତର ଜନସନ୍।